କୋଭିଡ ଅବ୍ୟବସ୍ଥାକୁ ନେଇ ବିଜେପି ପରେ ଅଭିଯୋଗ ଆଣିଲା କଂଗ୍ରେସ। ସରକାରଙ୍କୁ ସମାଲୋଚନା କଲେ ବିଧାୟକ ସୁରେଶ ରାଉତରାୟ। ରାଜ୍ୟରେ ସଂକ୍ରମଣ ନିୟନ୍ତ୍ରଣ କରିବାରେ ବିଫଳ ରାଜ୍ୟ ସରକାର। ରାଜ୍ୟରେ ପିସିସି ପରିବର୍ତ୍ତନ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ। ଏବେ ପିସିସି ସଭାପତି ପରିବର୍ତ୍ତନ ହେବ ନାହିଁ କହିଲେ ପୂର୍ବତନ ସାଂସଦ ରଞ୍ଜି ବିଶ୍ୱାଳ। କହିଲେ ମୁଁ ସଭାପତି ରେସ୍ରେ ନାହିଁ। ରାଜ୍ୟରେ ପୁଣି 618 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 411, 207 ସ୍ଥାନୀୟ ସଂକ୍ରମଣ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 286, ଖୋର୍ଦ୍ଧାରୁ 107 ପଜିଟିଭ। କରୋନା ନେଲା ଆଉ 3 ଜୀବନ। ରାୟଗଡ଼ା କଲ୍ୟାଣ ସିଂହପୁରରେ ଭାସିଗଲା ଅସ୍ଥାୟୀ ପୋଲ। କଲ୍ୟାଣ ନଦୀରେ ପ୍ରବଳ ବର୍ଷାର ପ୍ରଭାବ। 6 ପଞ୍ଚାୟତର ଶତାଧିକ ଲୋକଙ୍କ ଯିବା ଆସିବା ବାଟ ବନ୍ଦ। ଆଜିଠୁ ଦ୍ୱୈତନଗରୀରେ ରାଜ୍ୟରେ ପ୍ରଥମ ପ୍ଲାଜମା ଥେରାପି ଆରମ୍ଭ। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ସମ୍, କିମ୍ସ ଓ କଟକର ଶୂନ୍ୟ ଚିକିତ୍ସା ନୋଡାଲ ସେଣ୍ଟର, ଏସ୍ସିବି ମେଡିକାଲ। ଗଞ୍ଜାମରେ ସାଂଘାତିକ ହେଉଛି କରୋନା। ମୁକାବିଲା ପାଇଁ 47 ଓଆର୍ଏସ୍, 5 ଓଏସ୍ ଅଫିସରଙ୍କୁ ଗଞ୍ଜାମ ପଠାଇଲେ ସରକାର। 100 ଆୟୁଷ ଡାକ୍ତର, 30 ଏମ୍ବିବିଏସ୍ ଡାକ୍ତର ନିୟୋଜିତ। କରୋନା ଲଢ଼େଇରେ ଦିଲ୍ଲୀକୁ ସାହା ହେଲେ ସାହସ। ଠିକ୍ ରଣନୀତିରୁ ଲାଗିଲା ସଂକ୍ରମଣରେ ବ୍ରେକ୍। ନିୟନ୍ତ୍ରଣରେ ରହିଛୁ ରାଜଧାନୀର ସ୍ଥିତି। 36 ଘଣ୍ଟାରେ 3 ବୈଠକରେ ପ୍ରସ୍ତୁତ କରିଥିଲେ ବ୍ଲୁପ୍ରିଣ୍ଟ। ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସାଂଘାତିକ କାରନାମା। ପ୍ରବାସୀଙ୍କୁ ଖୁଲମଖୁଲା ମିଳୁଛି ଅବକାରୀ ସାମଗ୍ରୀ। ଟଙ୍କା ନେଇ ଗାଡ଼ିରେ ବୁଲିବାକୁ ଛାଡ଼ି ଦେଉଛି ସିକ୍ୟୁରିଟି ଗାର୍ଡ। ସମ୍ବଲପୁର ବାମରାରେ ଏମିତି ଚାଲିଛି କରୋନା ମୁକାବିଲା।